ସାଙ୍ଗମାନେ ଲୋକଟି 3 ଜଣ ପିଲାଙ୍କୁ ନେଇକି ଗୋଟେ ଖତରନାକ ଗେମ୍ ଖେଳିବାକୁ ଯାଉଛି। ଆଉ ସେ ଲୋକଟି କହୁଛି ତୁମ 3 ଜଣଙ୍କ ଭିତରୁ ଯିଏ ଏଇ କାଗଜ ଉପରେ ଆମ୍ବଟିକୁ ରଖିଦବ ସେ ଗେମ୍ଟିକୁ ଜିତିଯିବ ଆଉ 500 ଟଙ୍କା ନେଇଯିବ। ଆଉ ତାଙ୍କ ଭିତରୁ ଗୋଟେ ପିଲା କହୁଛି ଆରେ ଏଇଟା ଗୋଟେ କଥା, ଏଇଟା ତ ସାମାନ୍ୟ କଥା, ମୁଁ ରଖିଦେବି ଆମ୍ବଟିକୁ। ଆଉ ସେ ଲୋକଟି କହୁଛି ମଝା ମଝି ରଖିବୁ ଯେ ଯେମିତି ତଳକୁ ନ ପଡିବ। ଆଉ ସେ ପିଲାଟି କହୁଛି ଆରେ ଭାଇ କିଛି ହବନି, ମତେ ସେ ଆମ୍ବ ଦିଅ, ଦେଖିବ ମୁଁ କେମିତି ରଖିଦେବି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା ଏଇ ଗେମ୍ଟିକୁ ଖେଳିବାକୁ ପୁରା ରେଡି ହେଇଯାଉଛି। ଆଉ କାଗଜଟିକୁ 2 ଭାଙ୍ଗ କରିକି ଇଟା ଉପରେ ଥୋଇ ଦଉଛି, କିନ୍ତୁ ତଥାପି ସେ ଆମ୍ବଟି କାଗଜ ଉପରେ ରଖିପାରୁନି, ତଳକୁ ଗଳି ପଡୁଛି। ଆଉ ତାପରେ ପୁଣି ଆଉ ଗୋଟେ ପିଲା ଆସୁଛି। ଆଉ ସେ ପିଲାଟି କହୁଛି ଶଳା ଉଠ ଉଠ, ତମେ ଯଦି ରଖିବ ଆଉ ସବୁ କୁଆଡେ ଯିବେ। ଆଉ ସେ ପିଲାଟି କହୁଛି ଦେଖ କେମିତି ତମ ଆଖି ଆଗରେ ମୁଁ ଏ ଆମ୍ବଟିକୁ କାଗଜ ଉପରେ ରଖୁଛି। ଆଉ ସେ ଲୋକଟି କହୁଛି ଆରେ ପୁଅ ଖାଲି କହିଲେ ହବନି, କାମରେ କରିକି ଦେଖା, ତାପରେ ମୁଁ ବିଶ୍ୱାସ କରିବି। ଆଉ ସେ ପିଲାଟି ବି କାଗଜକୁ ଭାଙ୍ଗିକିରି ସେ ଇଟା ଉପରେ ରଖିଦଉଛି। ଆଉ ଯେତେବେଳେ ଆମ୍ବଟିକୁ ଥଉଛି ଆମ୍ବଟି ସିଧା ତଳକୁ ଗଳି ପଡୁଛି। ଆଉ ସେ ପିଲାମାନେ କହୁଛନ୍ତି ଏଟା ତ ଅସମ୍ଭବ, ଇଏ କେମିତି ସମ୍ଭବ ହବ, ଶଳା ଏ କାଗଜ ଉପରେ କୋଉଠି ଆମ୍ବ ରହିଲାଣି ନା ରହିବ। ଆଉ ସେ ଲୋକଟି କହୁଛି ମୁଁ ଯଦି ରଖିଦେବି ତମେ ମତେ କେତେ ଟଙ୍କା ଦବ। ଆଉ ତାଙ୍କ ଭିତରୁ ଗୋଟେ ପିଲା କହୁଛି ମୁଁ ମୋ ମୋବାଇଲ ଦେଇଦେବି। ଆଉ ସେ ଲୋକଟି କହୁଛି ତମେ 3 ଜଣ ଟିକେ ଭଲ କି ଦେଖ ମୁଁ କେମିତି ଏଇ କାଗଜ ଉପରେ ଆମ୍ବଟି ରଖୁଛି। ସାଙ୍ଗମାନେ ଲୋକଟି ଉପରେ ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ଗୋଟେ ବୁଦ୍ଧି ଖର୍ଚ୍ଚ କରୁଛି, ଆଉ କାଗଜଟିକୁ ଛୋଟ ଛୋଟ ଭାଙ୍ଗ କରିକି ବହୁତ ଗୁଡିଏ ଭାଙ୍ଗି ଦଉଛି। ଆଉ ସେ କାଗଜଟିର ଷ୍ଟ୍ରଙ୍ଗ ବଢି ଯାଉଛି। ଆଉ ସେ ଲୋକଟି ଇଟା ଉପରେ କାଗଜଟି ରଖିକି ଆମ୍ବଟିକୁ ଥୋଇ ଦଉଛି। ଆଉ ଆମ୍ବଟି ପୁରା ସେ କାଗଜ ଉପରେ ରହିଯାଉଛି। ଆଉ ସେ ଲୋକଟି ଗେମ୍ଟିକୁ ଜିତି ଯାଉଛି।